କୌଶଲ୍ୟା ସହ ଏବେ ପ୍ରତିଦିନ ଫୋନ୍ରେ କଥା ହେବା ପାଇଁ ମୁଁ ସମୟ ବାହାର କରିଦିଏ। ତା'ର ନେଚରରେ କୌଣସି ପରିବର୍ତ୍ତନ ଆସିନାହିଁ। ସ୍କୁଲରେ ମଧ୍ୟ ସେ ବହୁତ କଥା କହୁଥିଲା। ଏବେ ମଧ୍ୟ କଲ୍ରେ କଥା ହେଲାବେଳେ 30 ମିନିଟ୍ରୁ 25 ମିନିଟ୍ ସେହି କଥା ହୁଏ, ଯାହାକି ଭଲ, କାରଣ ମୋତେ ଶୁଣିବାର ଅଭ୍ୟାସ ଅଛି। ଅନ୍ୟ ଏକ ପ୍ରକୃତି ଯାହା ବଦଳି ନାହିଁ, ତାହା ହେଲା କୌଶଲ୍ୟାର ସଚ୍ଚୋଟତା। ଦଶମର ବୋର୍ଡ଼ ପରୀକ୍ଷା ପରେ ବାପା ମାଆଙ୍କ କଥା ମାନି ସେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କଲା। ସେ କହିଲା, ଦଶମରେ ତା'ର 79% ଆସିଥିଲା। କୌଶଲ୍ୟା ଖୁସି ଥିଲା, ମାତ୍ର ତା ବାପା ମା ସେତେ ଖୁସି ନଥିଲେ। ସେଥିପାଇଁ ପ୍ରାଇଭେଟ୍ କଲେଜରେ ପଢ଼ି ସେ ଭଲ ମାର୍କ ରଖିଲା। ଆଉ କୌଶଲ୍ୟା ଖୋଲାଖୋଲି କହିଦେଲା ଯେ ସେଠାରେ ପିଲାମାନଙ୍କୁ ପରୀକ୍ଷାରେ କପି କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। "ବୋର୍ଡ଼ ପରୀକ୍ଷାରେ ବି?" ମୁଁ ପଚାରିଲି। "ହଁ ପା, ଏମିତି ପରୀକ୍ଷା ହେଲେ ମାର୍କ ମିଳିଯିବ, ଜ୍ଞାନ କେଉଁଠି ମିଳିବ?" କୌଶଲ୍ୟା ପୁଣି କହିଲା। "ସେଥିପାଇଁ ମୋତେ ଏଥର 95% ମିଳିଲା, ନହେଲେ ମୁଁ କେଉଁଠି, 95% କେଉଁଠି?" ତା କଥା ଶୁଣିକି ସବୁବେଳେ ହସ ଲାଗେ। ମାସକର ଗ୍ରୀଷ୍ମ ଛୁଟି କେବେ ଶେଷ ହେଲା ଜଣାପଡ଼ିଲାନି। ସାରା ଛୁଟି ମୁଁ ଓ କୌଶଲ୍ୟା କଲ୍ରେ କଥା ହୋଇ କାଟିଛୁ। ଆମେ ଭାବିଥିଲୁ ଯେ ଯିଏ ଆଗ କଲେଜରେ ପହଞ୍ଚିଲା, ସେ ମେସେଜ୍ କରି ଗେଟ୍ ପାଖରେ ଠିଆ ହୋଇ ରହିବ ଏବଂ ଅନ୍ୟ ଜଣକ ଆସିଲେ ସାଙ୍ଗରେ ଯିବା। ଆଜି କଲେଜର ପ୍ରଥମ ଦିନ। କୌଶଲ୍ୟା ପହଞ୍ଚି ମୋତେ ମେସେଜ୍ କରିସାରିଲାଣି। ମୋର ମୁଣ୍ଡ ଖରାପ ହେଉଛି, କାରଣ ବାବାଙ୍କ ଶୋଧା ଶେଷ ହେଉନି। ବୋଉକୁ ମୁଣ୍ଡିଆ ମାରିଲି ଓ ଘରୁ ବାହାରିବା ପୂର୍ବରୁ ବାବାଙ୍କୁ କେବଳ ଏତିକି କହିଲି, "ବାବା, ଯଦି ତୁମକୁ ଲାଗେ ଯେ ତମ କଥାର ମୋ ଉପରେ କୌଣସି ପ୍ରଭାବ ପଡ଼ୁଛି, ତାହେଲେ ସେଇଟା ତମର ଭୁଲ ଧାରଣା, ସ୍ୱପ୍ନରୁ ବାହାର।" ସେତିକି କହି ମୁଁ ଅଟୋ ଖୋଜି ସେଥିରେ ବସିଲି। କଲେଜ ଯିବା ରାସ୍ତାରେ ଥଣ୍ଡା ପବନ ଖାଇ ଟିକେ ଭଲ ଲାଗିଲା। ଯେତିକି ଭୟ ଲାଗୁଥିଲା, ତାଠାରୁ ବହୁତ ଅଧିକ ଖୁସି ଲାଗୁଥିଲା। ଗେଟ୍ ପାଖରେ କୌଶଲ୍ୟାକୁ ଦେଖିଲି। ଆମେ ଦୁଇ ଜଣ ପରସ୍ପରକୁ ଜୋରରେ କୁଣ୍ଢେଇଲୁ ଏବଂ ଦୌଡ଼ିକି କ୍ଲାସକୁ ଗଲୁ। କେଜାଣି କ'ଣ ପାଇଁ ଆମକୁ ପ୍ରତିଟି କଥାରେ ହସ ଲାଗୁଥିଲା। ମୁଁ ସାହିତ୍ୟ କ୍ଲାସ୍ କରିଲି ଆଉ କୌଶଲ୍ୟା ଇଂଲିଶ କ୍ଲାସ୍ କରିଲା। ବେଲ୍ ବାଜିଲା ପରେ ମୁଁ ଓ କୌଶଲ୍ୟା କରିଡରରେ ହାଇ ଫାଇଭ୍ କରି ଆଜିର ଦ୍ୱିତୀୟ କ୍ଲାସ୍ କରିବା ପାଇଁ ଗଲୁ। କେମିଷ୍ଟ୍ରି କ୍ଲାସ୍ ଶେଷ କରି ବାହାରକୁ ଆସିଲା ବେଳକୁ ମୁଁ ଦେଖିଲି, କୌଶଲ୍ୟା ନିଜର ଏଜୁକେସନ୍ କ୍ଲାସ୍ ସାରି ମୋ ଆଡ଼କୁ ଆସୁଛି। ଆଉ 45 ମିନିଟ୍ ଆମର କିଛି କ୍ଲାସ୍ ନଥିଲା, ତେଣୁ ଆମେ କ୍ୟାଣ୍ଟିନ୍ ଯିବା ପାଇଁ ସ୍ଥିର କଲୁ। କୌଶଲ୍ୟାକୁ ବହୁତ ଭୋକ ଲାଗିଥିଲା, ତେଣୁ ସେ କ୍ୟାଣ୍ଟିନରେ ପଶୁ ପଶୁ ଚାଉମିନ୍ ମଗେଇଲା। ମୁଁ ଠିଆ ହୋଇ ଦେଖୁଛି ଯେ କ୍ୟାଣ୍ଟିନ୍ଟି କିପରି ଅଛି। ଛୋଟିଆ ଜାଗାରେ ତିନିଟା ଟେବଲ୍ ପଡ଼ିଛି ଆଉ ଉପରେ କନ୍ଦିରେ ଟିକେ ଅଳନ୍ଧୁ ଅଛି। ୟାଡ଼େ ସିଆଡ଼େ ଚାହୁଁ ଚାହୁଁ ମୁଁ ଦେଖିଲି ଗୋଟିଏ ପୁଅ ପିଲା। ସେ ମୋତେ ଦେଖିନଥିଲା, ମାତ୍ର ମୁଁ ତା ଉପରୁ ଆଖି କାଢ଼ି ପାରୁନଥିଲି, କାରଣ ମୁଁ ତାକୁ ଚିହ୍ନିଥିଲି। ପ୍ରିୟାଂଶୁ ଦାସ, ମୋର ସବୁଠାରୁ ଭଲ ସାଙ୍ଗ ଥିଲା। ଥିଲା, ଏବେ ନୁହେଁ। ମୁଁ ଚକିତ ରହିଗଲି, ଏତେ ଚକିତ ଯେ ମୁଁ ଜାଣିପାରିନି କି ମୁଁ ତାକୁ ବହୁତ ସମୟ ହେଲାଣି ଚାହିଁଛି। ସେ ମୋତେ ଦେଖି ସାରିଲାଣି। ସେ ମୋ ପାଖକୁ ଚାଲିକି ଆସୁଛି। ତାର ଗୋଟେ ପାର୍ଶ୍ୱରେ ତା ସାଙ୍ଗ କିଛି ବୁଝିପାରୁନି ଆଉ କୌଶଲ୍ୟାର ଚାଉମିନ୍ ଆସିଲା। ଯେତେବେଳେ ଜାଣିବା ଅବସ୍ଥାକୁ ଆସିଲି, ପ୍ରିୟାଂଶୁ ମୋ ଆଗରେ ଠିଆ ହୋଇଥିଲା।